लवकर पाटलाने मंदोदरी करा जाय हो की खबर आने तुही जाने वृद्ध ब्राह्मण आपनको दर्शन करिबाकू चाहे बसुଛନ୍ତି मारे वृद्ध ब्राह्मण हाँ महारानी चाहते शासकाने न्याय सदा राजे महारानी दुःख कष्ट साहित्य भगवान तुमको धैर्य शक्ति दे उठा उठा मैं महारानी ମୁଁ ଯଦି ସବିଦ୍ୟା ସାଧନ କଲି ଯୋଗ ବଳରେ ଜାଣିପାରିଲି ଯେ ତୁମ ସ୍ୱାମୀଙ୍କୁ ମନ୍ଦ ଦଶା ମାଡ଼ି ନା ନା ଏଥିରେ ଭୟ କରିବାର କୌଣସି କାରଣ ନାହିଁ ରାଜାଙ୍କର ଜାତକାରଣ ମୁଁ ସବୁ ବ୍ୟବସ୍ଥା କରିଦେବି ହଁ ତା ପୂର୍ବରୁ ଏକ ଫଳନା କହିଲା ଶ୍ରୀଫଳ ଠିକ ଅଛି ଶ୍ରୀଫଳେ ଫଳବାନ କରାଗଲା ଭୟ ମଧ୍ୟ ହାହାକାର ବିଷୟ ସମାଜ ସମଷ୍ଟିବ ଦୁଇ ଜଳ ପ୍ରବଞ୍ଚକ ନାରୀ ପ୍ରତି ପ୍ରଧାନ୍ୟନ କରାଗତେ ନିତାନ୍ତ ବୁଝିଲ ମହାରାଣୀ ଶାସ୍ତ୍ର କହୁଛି ଫଳ ଯେ ରାବଣ ଦେଲେ ନାରୀ ଲାଗି ଯୋଗୀ ହାତରେ ମୃତ୍ୟୁବରଣ କରେ ନା ନା ଏଥିରେ ଭୟ କରିବାର କୌଣସି କାରଣ ନାହିଁ ତାଙ୍କ ଗ୍ରହ ପୂଜା ଲାଗି ତୁମେ କିଛି ଦ୍ରବ୍ୟ ଯୋଗାଡ଼ କରିପାରିବ ଗ୍ରହ ପୂଜା ଲାଗି ପାଞ୍ଚ ମାଳ କର ଫଳ ଆମ୍ବ ପତ୍ର ଫସଲରୁ ସହିତ ମେରିକେଲ ମୃଦୁ ସାରା ଜ୍ଞାନ ବୁଝିଲୁ ନାହିଁ ବେଶ ତାହେଲେ ଗ୍ରହ ପୂଜା ହେଇନି ତ ଆମେ ଚାଲୁଛୁ ସ୍ତମ୍ଭ ଭିତରେ ଅଛି ବାବା ବହୁତ ସୁରକ୍ଷିତ ସ୍ଥାନରେ ଅଛି ହେଲେ କେଉଁ ସ୍ତମ୍ଭ ଭିତରେ ଅଛି ମଝି ସ୍ତମ୍ଭ ଭିତରେ ବାବା ବହୁତ ସୁରକ୍ଷିତ ସ୍ଥାନରେ ଅଛି ତୁମେ